କୌଣସି ସଚ୍ଚା ପାଇକ କୌଣସି ମହିଳାର ଚରିତ୍ର ହନନ କରେ ନାହିଁ କି କୌଣସି ମହିଳାର ଚରିତ୍ର ସଂହାର କରେ ନାହିଁ। ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଗୋଟେ ବିବାଦୀୟ କଥା କହିଛନ୍ତି। ଏକ ମନ୍ତବ୍ୟ, ଏକଦମ ମାନେ ନିମ୍ନ ସ୍ତରର କଥା କହିଛନ୍ତି। ସେ କହିଛନ୍ତି ଯେ ସୋନାଲି ହେଉଛି ଚରିତ୍ରହୀନା, କାରଣ ସେ ଓଡ଼ିଆ ଝିଅ ହେଇକି ମୁସଲିମକୁ ବାହା ହେଇଛି। ଯେତେବେଳେ ମୁଁ ତମାମ ପ୍ରଶ୍ନ ପଚାରୁଛି, ଲୋକଙ୍କ କଥା ପଚାରୁଛି, ବିକାଶର କଥା ପଚାରୁଛି, ତାର ଉତ୍ତର ବଦଳରେ ସିଏ କହୁଛନ୍ତି ମୋ ଚରିତ୍ର ସଂହାର କରୁଛନ୍ତି। ଅର୍ଥାତ୍ ଯେଉଁ ଝିଅମାନେ ମୁସଲିମ ବା ଅନ୍ୟ ଜାତି କି ଅନ୍ୟ ଧର୍ମରେ ବାହା ହେଲେ, ତାଙ୍କର ସେମାନେ ସବୁ ଚରିତ୍ରହୀନ ହେଇଗଲେ, ଏ କହିବାକୁ ଚାହୁଁଛନ୍ତି ପ୍ରଶାନ୍ତ ଜଗଦେବ। ଅର୍ଥାତ୍ ପ୍ରଶାନ୍ତ ଜଗଦେବଙ୍କ ଭାଷାରେ ତାଙ୍କ ଦଳର ଲାଲକୃଷ୍ଣ ଆଡଭାଣୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନକୁ ବାହା ହେଇଛନ୍ତି, ଅର୍ଥାତ୍ ସେ ଚରିତ୍ରହୀନ ହେଇଗଲେ। ପ୍ରଶାନ୍ତ ଜଗଦେବଙ୍କ ଭାଷାରେ ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନକୁ ବାହା ହେଲେ, ସେ ଚରିତ୍ରହୀନ ହେଇଗଲେ। ତାଙ୍କ ଭାଷାରେ ଅଶୋକ ସିଂଘଲଙ୍କ ଝିଆରୀ ବିଜେପି ନେତା ଆବାସ ନକଭିଙ୍କୁ ବାହା ହେଲେ, ସେ ମଧ୍ୟ ଚରିତ୍ରହୀନ ହେଇଗଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବିବାହ କଲେ, ସେ ମଧ୍ୟ ମୁସଲିମ, ସେ ଚରିତ୍ରହୀନ ହେଇଗଲେ। ପ୍ରବୀଣ ତୋଗାଡ଼ିଆଙ୍କ ଝିଅ ଅଶଫାକ ମୀରଙ୍କୁ ବାହା ହେଲେ, ସିଏ ମଧ୍ୟ ଚରିତ୍ରହୀନ ହେଇଗଲେ। ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତଙ୍କର ଦୂର ସମ୍ପର୍କୀୟା ଭାଣେଜୀ ଉର୍ମିଳା ମୋହସିନ ଅକ୍ତରଙ୍କୁ ବିବାହ କଲେ, ସେ ମଧ୍ୟ ଚରିତ୍ରହୀନ ହେଇଗଲେ। ତା ମାନେ ପ୍ରଶାନ୍ତ ଜଗଦେବ ଏଇଆ କହିବାକୁ ଚାହୁଁଛନ୍ତି ତାଙ୍କ ଉକ୍ତିରେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଚରିତ୍ରହୀନ ମାନଙ୍କର ପାର୍ଟି। ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା, ସେ କହିଲେ ଯେ ମୁଁ ଦଳ ପରିବର୍ତ୍ତନ କରିଛି। ହଁ, ସିଏ କ'ଣ କରିଛନ୍ତି? ଯେଉଁ ବ୍ୟକ୍ତିକୁ ଢାବାରୁ ଉଠେଇ ଆଣିକି, ଯେଉଁ ବ୍ୟକ୍ତି ଏଭଳି ଏ ବ୍ୟକ୍ତିଙ୍କୁ ଢାବାରୁ ଉଠେଇକି ଆଣିକି ବିଧାୟକ କଲେ, ସ୍କୁଟର ଚଢ଼ୁଥିବା ବ୍ୟକ୍ତିକୁ ଉଠେଇକି ଆଣିକିରି ଫର୍ଚୁନର ଚଢ଼େଇଲେ, ସେ ବ୍ୟକ୍ତି ସେ ଦଳକୁ ଛାଡ଼ିକି ଓଡ଼ିଆ ଅସ୍ମିତା ପାର୍ଟିରେ ପୁରା ଯୋଗ ଦେଇଥିଲେ। ଏବେ କ'ଣ କରୁଛନ୍ତି? ଓଡ଼ିଆ ଅସ୍ମିତା ଏବେ ବିହାରୀ ଗୋଲାମ ପାଲଟିଛି। ଆଜିକାଲି ସେ ଭାତ ଡାଲମା ଖାଉନାହାନ୍ତି ଆଜ୍ଞା, ଆଜିକାଲି ସେ ଲିଟ୍ଟି ଚୋଖା ଖାଉଛନ୍ତି, ସେଇଥିପାଇଁ ବିଳି ବିଳଉଛନ୍ତି। ନହେଲେ ଏମିତି କହିଲେ, ସେ ନିଜେ କହିଛନ୍ତି ମୁଁ ଗଜନୀ ହେଇଯାଇଛି। ଗଜନୀ ମାନେ ପାଗଳ ହେଇଯାଇଛନ୍ତି। ପାଗଳ କ'ଣ ନ ଖାଏ, ଛାଗଳ କ'ଣ ନ ଖାଏ? ତ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ଏଭଳି ଅପମାନଜନକ କଥା କହିବା ଆଦୌ ତାଙ୍କର ଆବଶ୍ୟକତା ନଥିଲା କି ଏହା ଗ୍ରହଣୀୟ ନୁହେଁ। ମୂଳ କଥା ହେଉଛି, ମୁଁ ଏ ଦେଶର ଝିଅ, ଏ ଓଡ଼ିଶାର ଝିଅ, ଖୋର୍ଦ୍ଧା ମାଟିର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଏଇ ଯେଉଁ ଚରିତ୍ର ହନନ କରାହେଲା, କେବଳ ଏହା ସୋନାଲିର ନୁହେଁ, ଇଏ ତମାମ ଓଡ଼ିଶାର ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଚରିତ୍ର ସଂହାର କରିବାକୁ ୟାଙ୍କୁ କିଏ କହିଲା? ଭାରତୀୟ ଜନତା ପାର୍ଟି କ'ଣ ଓଡ଼ିଶାର ଝିଅମାନଙ୍କ ଚରିତ୍ରହୀନ କହିବା ପାଇଁ, ଚରିତ୍ର ସଂହାର କରିବା ପାଇଁ, ଓଡ଼ିଆ ଝିଅଙ୍କର ଚରିତ୍ର ହନନ କରିବାର ଠିକାଦାର ସାଜିଛନ୍ତି କି? ଯେତେବେଳେ ଯେ କେହି ପ୍ରଶ୍ନ ପଚାରିଲେ, ରାଜନୈତିକ ପ୍ରଶ୍ନ ପଚାରିଲେ, କ'ଣ ନା ସେ ଚରିତ୍ରହୀନ? ପ୍ରଶ୍ନର ଉତ୍ତର ଦିଅନ୍ତୁ ନା। ଜିତିନାହାନ୍ତି, ଖାତା ପତ୍ର ନାହିଁ, ଖାଲି ଦଳ। ମୁଁ ବି କହୁଛି, ମୁଁ କହୁଛି, ମୁଁ ବି ସ୍ପଷ୍ଟ ଭାବରେ କହୁଛି, ତାଙ୍କର ଦମ୍ ଅଛି ତ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ନ୍ତୁ। ମୁଁ ବି ତାଙ୍କ ଏଗେନଷ୍ଟରେ ଠିଆ ହେବି। ଦେଖିବା କେତେ ଭୋଟ ପାଉଛନ୍ତି, ଦେଖିବା କେତେ ଭୋଟ ପାଉଛନ୍ତି। ମୂଳ କଥା ସେ ନୁହେଁ। ମୂଳ ପ୍ରସଙ୍ଗ ହେଉଛି ଯେ ସେ ଯାହାକୁ ବାଇଆଣୀ କହିଛନ୍ତି, ତାଙ୍କ ନାଁ, ସେ ମହିଷୀ ମହିଳାଙ୍କ ନାଁ ହେଉଛି କୁନ୍ତଳା। କୁନ୍ତଳା ଦେବୀ ଜଣେ ଲଢୁଆ ନେତ୍ରୀ, ତାଙ୍କୁ ଏ ବାଇଆଣୀ କେମିତି କହିଲେ? କୌଣସି ମୃତ ବ୍ୟକ୍ତିଙ୍କ ଉପରେ ଆପଣ ଏଭଳି ଅପଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏହା ଏକ ଧର୍ତ୍ତବ୍ୟ ଅପରାଧ। ସମ୍ବିଧାନର ଧାରା 21 କହୁଛି ଆପଣଙ୍କର ଲିବର୍ଟି ଅଛି, ଆପଣ ସ୍ୱଇଚ୍ଛାରେ ନିଜ ପସନ୍ଦର ଯୁବକକୁ କି ଯୁବତୀକୁ ବାହା ହେଇପାରେ। ଏକଥା କ'ଣ ବୁଝି ନାହାନ୍ତି? ମୂଳ କଥା ହେଉଛି, ଆପଣଙ୍କର ରିସେଣ୍ଟଲି ଆପଣଙ୍କର ମନ୍ତ୍ରୀ କହିଲେ, ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଯେକୌଣସି ବ୍ୟକ୍ତି ଯେ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଯଦି ସାମାଜିକ ଗଣମାଧ୍ୟମରେ କୌଣସି ଅପଶବ୍ଦ କହିବେ ବା ଲେଖିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ମୁଁ କହୁନି, ସେ କହିଲେ। ତ ତାଙ୍କ ଦଳର ବିଧାୟକ ପ୍ରଶାନ୍ତ ଜଗଦେବ ଯୋଉ ଚରିତ୍ର ହନନ କରିଛନ୍ତି, ଯୋଉ ଏଭଳି ଅପଶବ୍ଦ ବ୍ୟବହାର କରିଛନ୍ତି, ଏଭଳି ଉକ୍ତି ରଖିଛନ୍ତି, ତା ବିରୁଦ୍ଧରେ ପୃଥ୍ୱୀରାଜ ହରିଚନ୍ଦନ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ କଥା। ବୁଝିବା ଦରକାର ଯେ ମୋ ଚରିତ୍ର କି ଓଡ଼ିଶାର କୌଣସି ମହିଳାଙ୍କ ଚରିତ୍ର ଭାରତୀୟ ଜନତା ପାର୍ଟିର ନେତାଙ୍କର କୌଣସି ରାଜନୈତିକ ୱିପନ୍ ନୁହେଁ କି ଏମାନେ ହେଉଛନ୍ତି ଗୋଟି ନୁହଁ, ଚେସ୍ର ଗୋଟି ନୁହଁ ଯେ ଯେତେବେଳେ ଯାହାକୁ ଆଣିବେ, ଗୋଟେ ମହିଳାକୁ ଚରିତ୍ରହୀନ କରି ଗୋଟି ଚଳେଇଦେବେ। ଜବାବ ଦେଇ ସରକାର ହେବା ଉଚିତ। ଏ ତମାମ ପ୍ରସଙ୍ଗକୁ ନେଇକରି ମୁଁ ରାଷ୍ଟ୍ରପତିଙ୍କୁ ନିଶ୍ଚିତ ରୂପେ ଏ ବିଷୟରେ ଅବଗତ କରିବି, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବି, ମହିଳା କମିଶନ, କେନ୍ଦ୍ର ମହିଳା କମିଶନରକୁ ଅବଗତ କରାଇବି। କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଅବଗତ କରାଇବି, ମୋହନ ମାଝୀଙ୍କୁ ଅବଗତ କରାଇବି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅବଗତ କରାଇବି, ଶୋଭନା ମହାନ୍ତି ମହିଳା କମିଶନର ଓଡ଼ିଶା ତାଙ୍କୁ ମଧ୍ୟ ଅବଗତ କରାଇବି। ଏବଂ ଆପଣଙ୍କ ଗଣମାଧ୍ୟମରେ କହୁଛି ଯେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯେଉଁ କଥା କହିଛନ୍ତି ସେ କଥା ରଖନ୍ତୁ। ଏବଂ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରଶାନ୍ତ ଜଗଦେବ ଆସନ୍ତୁ ଆଉ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ନିଜକୁ ପାଇକ ବୋଲଉଛନ୍ତି, ପାଇକ ବୋଲି ଡେଣ୍ଡେଇ ପେଟୁଛନ୍ତି। ତାଙ୍କ ଦେହରେ ଯୋଉ ପାଇକର ରକ୍ତ ଅଛି, ମୋ ଦେହରେ ବି ସେଇ ପାଇକର ରକ୍ତ ଅଛି। ଖାଲି ଏରେ ମାନେ ନାଲି ରଙ୍ଗ ନୁହଁ, ଏ ବି ରକ୍ତ, ସିଏ ବି ରକ୍ତ। ଯଦି ଦମ୍ ଅଛି ତାହେଲେ ଆସନ୍ତୁ, କ୍ଷମା ମାଗନ୍ତୁ। କୌଣସି ସଚ୍ଚା ପାଇକ କୌଣସି ମହିଳାର ଚରିତ୍ର ହନନ କରେ ନାହିଁ କି କୌଣସି ମହିଳାର ଚରିତ୍ର ସଂହାର କରେ ନାହିଁ।